दर्शक बंधु सकाळ खबर रो ट्रैवल ओडिशा कार्यक्रम को स्वागत करुची मु सुशांत पटनायक। आसंतु आज अध्याय देखिबा गंजाम जिलार प्रसिद्ध शक्तिपीठ केवल गंजाम जिला कहीं सारा ओडिशार प्रसिद्ध आराध्य देवी माँ नारायणी खलिकोट नारायणी पीठ आम आज आँचु खलिकोट नारायणी पीठ आज अध्याय देखिबा माँ नारायणी खलिकोट। गंजाम और खोर्धा जिलार सीमांतरे प्रसिद्ध भालेरी पहाड़ कूल रही सुदृश्य तथा वैभवयुक्त नारायणी पीठ पूर्वघाट पर्वतमाला एक प्रसिद्ध स्थल अटे। आम्र वृक्षराज बेष्टित निर्झर शोभित एठाकार मनोरम दृश्य प्रतिदिन बहु दर्शकों आकर्षण कै षडभुजा माँ नारायणी पवित्र पीठ भक्त मान एक आह्वान एठारे उभय शिव और शक्ति पूजा पाती बणभोजी पाई पर्यटकों प्रथम पसंद पलटि थाए एही स्थान। खलिकोट गड़ उत्तर पटर सुरक्षा देवाई तत्कालीन खलिकोट गड़ मर्दराज वंशर राजा मैंने गंजाम और खोर्धा जिलार सीमावर्ती अंचल बालेरी पहाड़ सुरम्य सबुजिमा परेश कोरड में प्रतिष्ठा करते अध्यक्षी देवी माँ नारायणी मंदिर। गंजाम जिलार प्रसिद्ध शक्तिपीठ माँ नारायणी मंदिर पर्यटक मानी आकर्षण केन्द्रबिंदु होता बेले पर्यटक मैंने कलहल नादिनी झरणार शब्द से विमोहित हो परेशर पर्यटन मजा नहीं था। शक्तिपीठटी वर्षर अधिकांश समय पर्यटक मानकर बणभोजी मध्य कोलाहलमय उठुथिबार एठारे देखिबाकु मिले। गंजाम और खोर्धा जिलार सीमार शक्तिपीठ को प्रतिदिन हजार हजार संख्यार विभिन्न जिला एवं राज्य बाहर भक्त छुटी आसती बण पहाड़ घेरा प्राकृतिक सौंदर्य और पहाड़ खोलू झरी आसुवा झरणा पर्यटकों आकर्षित करें। परंपरा अनुजाई उक्त शक्तिपीठ से शारदीय दुर्गा पूजा और नवरात्र पूजा नौ दिन व्यापी पालित होता। नवरात्र प्रथम दिवस माँ नारायणी शैलपुत्री द्वितीय दिवस ब्रह्मचारिणी तृतीय दिवस चंद्रघंटा चतुर्थ कुष्मांडा पंचम स्कंदमाता षष्ठ कात्यायनी सप्तम कालरात्रि अष्टम महागौरी नवम सिद्धिदात्री बेशरे नारायणी पीठर पूजक मैंने पाट शाढ़ी सुना अलंकार बहुविध पुष्प और सिंदूर अर्पण करी पूजार्चना करी थांती। अपराह्नरे संध्या आलती होम और विलंबित रातिरे पंडित मानक द्वारा चंडी पाठ करा जाय थाए। दुर्गा पूजार महाअष्टमी पर्व महासमारोह पशु बलि सहित पालित होता बेले शह शह भक्त दशहरा पर्व पालन आसी पहाड़ आउ टिके शीर्षरे पूजा पाउछंती माँ बनदुर्गा। माँ नारायण को दर्शन करने सहित पहाचरे चढ़ी ऊपर को उठी माँ बनदुर्गा दर्शन करने को जाती भक्त एठार पूजारी मुहर आसतु शुणा माँ नारायणी संपर्क आउ किसी कथा। पूर्ण महापात्र एठी नारायणी मंदिर ये केते वर्ष तो पुराना पुरातन मंदिर एटा हो कि भालोरी नारायण खोल। हां भालोरी नारायण खोल। हां गंजाम। हां आर इतिहास लोक जानियटा 45 वर्ष हला आ पूर्वरु ब्रिटिश अमल रु राजधानी जेतले गला रजा जेतले राजधानी आसिले रजा अंकर मंदिर हिसाब जानले इतिहास जितने राज्य पालन करते से जानले जे नारायण मर्दराज यहाँ हूँ पूर्णचंद्र मर्दराज रामचंद्र मर्दराज हरिहर मर्दराज नारायण मर्दराज समय ब्रिटिश सरकार गला जावा समय रजा जो देखिले भितर भालरी भितर कौन अच्छी देख मंदिर अच्छे
ଶ୍ରୀ ମନ୍ଦିର ବୋଲି ରଜା ତା'ର ଉପଲକ୍ଷ ନେଲେ। ବାହାରୁ ପୂଜକ ଆଣିକି ପୂଜା କରିବା ସମୟରେ ଇଏ ହେଉଛନ୍ତି ବଣଦୁର୍ଗା ପୂଜା ଉଚିତ ନାରାୟଣୀ ହଁ ଆକୁ ଯେତେବେଳେ ପୂଜାବିଧି କଲେ ଆର ଇତିହାସ ଜାଣିଲେ ଅଷ୍ଟଭୁଜା ଦେବୀ ହଁ ପୂଜକ ଦ୍ୱାରା ଇଏ ଜାଣିଲେ ଯେ ଦଶଭୁଜା ଆଚ୍ଛା ସେପଟୁ ରଜା ଦେଲେ ତିମେକା ଦେବତା ବୋଲି ଉପାଧି ଦେଲେ ପୂଜକକୁ ଦେବତା। ରଜାଙ୍କର ରାଜ୍ୟ ଥିଲା ପଶୁ ବଳି ଆକୁ ଭୋଗ ରାଗ ବଳି ଯାବେ ତେର ଜିନିଷ ରଜା ଆକୁ ଖଞ୍ଜି ନେଲେ। ଖଞ୍ଜି ନେବାର ବର୍ତ୍ତମାନକୁ ଆଜି ହେଲା ଚାରିଶହ ବର୍ଷ ହେଲା ରଜାଙ୍କର। ଏଠି ଆପଣ ଏଠି ବନଦୁର୍ଗା ଉପରେ ଅଛନ୍ତି, ତଳେ ନାରାୟଣୀ ଅଛନ୍ତି, ତଳେ ଅଛନ୍ତି ନାରାୟଣୀ, ଉପରେ ଅଛନ୍ତି ବନଦୁର୍ଗା। ଏ ବନଦୁର୍ଗା ପାଖରେ ପଶୁ ସଂସ୍କାର କରୁଥିଲେ ରଜା। ଆଚ୍ଛା। ଖଲିକୋଟ ବ୍ଲକର ପ୍ରସିଦ୍ଧ ଶକ୍ତିପୀଠ ମା ନାରାୟଣୀ ମନ୍ଦିରକୁ ପର୍ଯ୍ୟଟକଙ୍କ ପାଇଁ ଅଧିକ ସୌନ୍ଦର୍ଯ୍ୟ ଓ ଆକର୍ଷଣୀୟ କରାଯିବା ଏବଂ ଉନ୍ନତମାନର ଶୌଚାଳୟ, ଗାଡ଼ି ପାର୍କ ବ୍ୟବସ୍ଥା, କଲ୍ୟାଣୀ ମଣ୍ଡପ, ମୁଣ୍ଡନ ପାଇଁ ଏକ ସୁଦୃଶ୍ୟ ପୋଖରୀ ନିର୍ମାଣ, 16 ନମ୍ବର ଜାତୀୟ ରାଜପଥଠାରୁ ନାରାୟଣୀ ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ଆଲୋକୀକରଣ ଓ ଆକର୍ଷଣୀୟ ପାର୍କ ପ୍ରତିଷ୍ଠା କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ନିକଟରେ ଘୋଷଣା କରିଥିଲେ ମଧ୍ୟ ଏଯାବତ୍ ତାହା ହୋଇପାରିନାହିଁ। କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ମା ନାରାୟଣୀଙ୍କ ପୀଠର ବିଶେଷ ମହତ୍ତ୍ୱ ରହିଛି। ଏଠାରେ ଉଭୟ ଶିବଶକ୍ତି ପୂଜା ପାଆନ୍ତି। ପ୍ରାକୃତିକ ପରିବେଶ ସହ ସାଙ୍ଗକୁ ସବୁଜ ବନାନୀ ଘେରା ଏହି ପୀଠକୁ ପ୍ରତିବର୍ଷ ପର୍ବାଣୀରେ ଭକ୍ତଙ୍କର ପ୍ରବଳ ସମାଗମ ହୁଏ। ଖଲିକୋଟ ରାଜବଂଶ ଦ୍ୱାରା ପ୍ରତିଷ୍ଠିତ ଏହି ପୀଠରେ ବର୍ଷ ତମାମ ଭକ୍ତଙ୍କର ଗହଳି ଲାଗି ରହିବେ। କରୋନା ମହାମାରୀ ବ୍ୟାପକ ପରେ ଦୀର୍ଘ ଦିନ ହେଲା ଭକ୍ତ ଶୂନ୍ୟ ହୋଇପଡ଼ିଥିଲା ଏହି ପୀଠ। ତେବେ ଖୁବ୍ କମ୍ ଦିନ ହେବ ମନ୍ଦିର ଖୋଲିଥିବା ବେଳେ ମନ୍ଦିରର ପରିଚାଳନା ପାଇଁ ଅର୍ଥ ସହ ସେବାୟତ ଓ ଏଠାରେ ବ୍ୟବସାୟୀ କରି ଚଳୁଥିବା ବ୍ୟବସାୟୀଙ୍କ ଚିନ୍ତା ବଢ଼ିଯାଇଛି। ନା କେତେ ବର୍ଷ ହେଲା ନାରାୟଣୀଙ୍କ ପୀଠରେ ଆପଣ ପୂଜା? ଆଜ୍ଞା, ଆମ ପୂର୍ବାପୁରୁଷରୁ ଦୋକାନ ଏଇଠି ଅଛି। ବର୍ତ୍ତମାନ ମୋ ସମୟରେ ବର୍ତ୍ତମାନ 18 ବର୍ଷ ହେଇଗଲା ଏଇଠି ଦୋକାନ କରିବାର। ବର୍ତ୍ତମାନ କରୋନା କଟକଣା ଥିଲା, ବର୍ତ୍ତମାନ ଟିକେ ହଟିଛି, କେମିତି ଆପଣଙ୍କର ଏଠି ପୂଜା ବ୍ୟବସାୟ? ଆଜ୍ଞା, 2.5 ବର୍ଷ ହେଇଗଲା ଲୋକ କେହି, ବର୍ତ୍ତମାନ ମନ୍ଦିର ବନ୍ଦ ହେଇକି ପଡ଼ିଥିଲା, ଆମ ଦୋକାନ ବି ବନ୍ଦ ଥିଲା। ଏବେ ବି 1 ଅଗଷ୍ଟରୁ ଦୋକାନ ଖୋଲୁଛୁ, ତ 1 ଅଗଷ୍ଟରୁ ଦୋକାନ ଖୋଲୁଛୁ ବି ଲୋକଙ୍କର ଆସିନାହାନ୍ତି ଟୋଟାଲି। ଯେଉଁ ଲୋକ କମ୍ କମ୍ ଆସୁଛନ୍ତି ବ୍ୟବସାୟ କିଛି ନାହିଁ, ବହୁତ ଆର୍ଥିକ ସଙ୍କଟରେ ବର୍ତ୍ତମାନ ଅଛୁ ଆମେ। ଆଉ କ'ଣ କରିବା, ମାଆଙ୍କର ଇଚ୍ଛା, ଯାହା ଆଗକୁ ସିଜିନ୍ ଆସୁଛି, ଦେଖାଯାଉ କ'ଣ ହେଉଛି। ଯଦି ସିଜିନ୍ ଯଦି ଭଲ ବେପାର ହେବ ବୋଲେ। ମୁଖ୍ୟତଃ କେଉଁ କେଉଁ ସମୟରେ ଏଠି ଗହଳି ଲାଗିଥାଏ? ଗହଳି ବୋଲେ ଆଜ୍ଞା, ଆମର ସିଜିନ୍ ନାହିଁ ବୋଲେ କାର୍ତ୍ତିକ ମାସଠୁ ଷ୍ଟାର୍ଟ ହେବ ସିଜିନ୍, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରହିବ ସିଜିନ୍। ତ ମାଆଙ୍କର ପର୍ବ ଦଶହରା ପର୍ବ, ଦଶହରା 10 ଦିନରେ ଟିକେ ଯାହା ହେଲେ ନବରାତ୍ର ପୂଜା, ନବରାତ୍ର ପୂଜା ସେଇ ସମୟରେ ଟିକେ ଲୋକ ଭିଡ଼ ହୁଅନ୍ତି। ଆଉ ମାଆଙ୍କର ତ କୋଭିଡ ସମୟରେ କେହି ତ ଆସୁନାହାନ୍ତି। ଆଉ ଆପଣ ନା ଶରଣାଙ୍ଗତ୍ନାଥଙ୍କ୍ରାଣୀ ସର୍ବସ୍ୟାତିମାନୀମ୍ ବ୍ରହ୍ମା ବିଷ୍ଣୁ ଶିବିନ୍ଦ ଚରଣଂ ଲୋକତ୍ରୟ ପାଳିନୀ ବିଶ୍ୱ ତ୍ରାସ ମହାଦୁର୍ଦ୍ଦନ୍ତ ମହିଷାଉତ୍ପାତସଂହାରିଣୀ ଭାଲେରୀ ଗିରିଗୌଘର ସୁଚିରମ ମନ୍ଦିର ସଞ୍ଚାଳିନୀ ତତପାଜାଂ ଯୁଗ୍ମମାତ୍ର ଶରଣଂ ମାତ ଶ୍ରୀନାରାୟଣୀ। ମୋ ନାଁ ଜାନୁରାମ ଚତୁର୍ଥୀ। ଆପଣ ପୂଜକ ଅଛନ୍ତି? ପୂଜକ। କ'ଣ କହିବେ ନାରାୟଣୀ ମନ୍ଦିର କେବେକାର ମନ୍ଦିର, ଆର ଇତିହାସ ସମ୍ପର୍କରେ କ'ଣ କହିବେ? ନାରାୟଣୀ ଗୋଟେ ମନ୍ଦିର, ଯିଏକି ଗୋଟିଏ ପଥରରେ ତିଆରି, ଆପଣ ଦେଖୁଥିବେ ଗୋଟିଏ ପଥରରେ ତିଆରି ମନ୍ଦିର ନାରାୟଣ ମନ୍ଦିର। ଏଠି ଖଲିକୋଟ ମଦରାଜ ଦେବ ଥିଲା ଟାଇମ୍ ସମୟରେ, ସେ ଆସିଥିଲେ ଜଣେ ଥରେ ଶିକାର କରିବାକୁ ଆସିଛନ୍ତି ଏବଂ ଦେଖିଛନ୍ତି ଝରଣା ପାଖରେ, ଯେହେତୁ ମାନେ କ'ଣ ଯେଉଁ ସବୁ ପ୍ରକାର ଇଏ ଆସିଛି, ଯେଉଁ ବନ୍ୟଜନ୍ତୁ ଆସିବେ ଝରଣା ପାଣି ପିଇବା ପାଇଁ, ସେ ଶିକାର କରୁ ଠାକୁରରେ ନାରାୟଣୀ ଠାପ କରିଛନ୍ତି ମନ୍ଦିର। ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ପାଖାପାଖି 400-500 ବର୍ଷ ଖଣ୍ଡେ ବର୍ତ୍ତମାନ ମନ୍ଦିର ପୂଜା ଅର୍ଚ୍ଚନା ଚାଲିଛି। କେମିତି ଠାକୁର ମାଆଙ୍କର ନୀତିକାନ୍ତି କେମିତି ଚାଲୁଛି? ଆମର ପ୍ରଥମେ ଏଠି ସନ୍ଧ୍ୟା ସକାଳ 6 ଅଧେରେ ପ୍ରଥମ ସକାଳ ଆଳତି ହୁଏ ଏବଂ ଠିକ 12 ଅଧେରୁ ଘଣ୍ଟେ ମଧ୍ୟରେ ଆମର ନୀତିଭୋଗ ପୂଜା ହୁଏ ଏବଂ ସନ୍ଧ୍ୟା 6:30 ଭିତରେ ସନ୍ଧ୍ୟା ଧୂପ ହୁଏ
ମନ୍ଦିର ବନ୍ଦ କରି ଆମେ ପର୍ଯ୍ୟଟକ ମାନେ କେଉଁଠୁ କେଉଁଠୁ ଆସନ୍ତି? ପର୍ଯ୍ୟଟକ ନାରାୟଣଙ୍କ ଗୋଟେ ମହିମା, ପୁରା ସାରା ଓଡ଼ିଶା ଲୋକ ନାରାୟଣ ଜାଣିଛନ୍ତି ଏବଂ ପୁରା ଓଡ଼ିଶାରୁ ପୁରା ଭକ୍ତ ବାହାରୁ ମଧ୍ୟ ମାନେ ଫରେନ୍ ଲୋକ ମଧ୍ୟ ଆସିବେ ବୁଝିବା ପାଇଁ ମନ୍ଦିର, ଯେହେତୁ ଜଙ୍ଗଲ ଜାଗା ଝରଣା ଅଛି, ମାନେ ବର୍ଷ ସାରା ଝରଣା ପାଣି ବାହାରୁଛି, ଲୋକ ଏଇଥିପାଇଁ ଦେଖିବା ପାଇଁ ଆସୁଛନ୍ତି। ଜଙ୍ଗଲ ଜାଗା, ପିକନିକ୍ ସ୍ପଟ୍, ପିକନିକ୍ ଜାଗା, ବହୁତ ପ୍ରକାର ନୂଆ ବର୍ଷ ଶୀତ ସମୟରେ ବହୁତ ପ୍ରକାର ଆସନ୍ତି ଭକ୍ତ ଆସନ୍ତି, ଯାହାର ମନସ୍କାମନା ପୂର୍ଣ୍ଣ ହୁଏ ଯେ ଆସିକି ପୂଜା କରନ୍ତି। ଏବେ କରୋନା କଟକଣା ଥିଲା, କରୋନା କଟକଣା ପାଖାପାଖି 2 ବର୍ଷରୁ 22 ମାର୍ଚ୍ଚ 2022 ବନ୍ଦ ଥିଲା, 2019 ବନ୍ଦ ଥିଲା, 2021 ହେଇଗଲା, ଆଉ କୌଣସି ପ୍ରକାର ଭକ୍ତ ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ରତିଷ୍ଠାନ ବନ୍ଦ କରିଥିଲା, ଏବଂ ଆମେ କୌଣସି ଲୋକଙ୍କ ଭିତରକୁ ଆସିବା ବନ୍ଦ। ଏବେ ଲୋକ ଆସୁଛନ୍ତି? ଏବେ ବର୍ତ୍ତମାନ ମନ୍ଦିର ସବୁବେଳେ ତ ସବୁ ପ୍ରକାର ସୁବିଧା ଖୋଲିଲାଣି ମନ୍ଦିର, ତେଣୁ ଟିକେ ଟିକେ ଲୋକ ଯାହା ବି ମାନେ ଭୋଗ ପୂଜା କରିବା ପ୍ରତିଷ୍ଠାନ ବନ୍ଦ କରିଛନ୍ତି, ସେତେବେଳେ ଆସିକି ଦର୍ଶନ କରି ଯାଉଛନ୍ତି। ଆଗାମୀ ଅଧ୍ୟାୟରେ ପୁଣି ଏକ ନୂତନ ପର୍ଯ୍ୟଟନ ସ୍ଥଳୀ ସହିତ, ନୂତନ ଦର୍ଶନୀୟ ସ୍ଥାନ ସହିତ ଆମେ ପୁଣି ଫେରୁଛୁ, ରହୁଛୁ, ନମସ୍କାର।